SRP ଓଡ଼ିଆ ଟିଭିକୁ ସ୍ୱାଗତ। ଆଜି ମୁଁ ଗୁରୁ ଦିବସ ପାଇଁ ଏକ ଭାଷଣ ପ୍ରସ୍ତୁତ କରିଛି। ଏହି ଭାଷଣକୁ ଯଦି ଆପଣ ସ୍କୁଲ କିମ୍ବା କଲେଜରେ ଉପସ୍ଥାପନ କରିବେ ତେବେ ନିଶ୍ଚୟ ଏହା ହୃଦୟସ୍ପର୍ଶୀ ହୋଇପାରିବ। ସମ୍ମାନୀୟ ସଭାପତି ମହୋଦୟ, ମୋର ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ମଞ୍ଚାସୀନ ସମ୍ମାନୀୟ ଅତିଥି ବୃନ୍ଦ, ଉପସ୍ଥିତ ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ସେପ୍ଟେମ୍ବର ମାସ 5 ତାରିଖ। ଆଜି ହେଉଛି ପବିତ୍ର ଗୁରୁ ଦିବସ। ଏହି ପବିତ୍ର ଦିବସରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ଆମେ ଏଠାରେ କାହିଁକି ଉପସ୍ଥିତ ହୋଇଛୁ ତାହା ଆପଣମାନେ ଅଳ୍ପ ବହୁତ ଜାଣିଥିବେ। ଆଜି ହେଉଛି ପବିତ୍ର ଗୁରୁ ଦିବସ। ଗୁର ଅର୍ଥ ଅନ୍ଧାର ଏବଂ ରୁର ଅର୍ଥ ଦୂରେଇ ଯିବା। ଯିଏ ଆମ ଜୀବନରୁ ଅନ୍ଧକାରକୁ ଦୂରେଇ ଦେଇ ଆଲୋକ ଦେଖାଇଥାନ୍ତି ସେ ହିଁ ପ୍ରକୃତ ଗୁରୁ। ପିତାମାତା ହେଉଛନ୍ତି ଆମର ପ୍ରଥମ ଗୁରୁ, ତାପରେ ଆସିଥାନ୍ତି ବିଦ୍ୟାଦାତା ଗୁରୁ। ଏହି ଗୁରୁମାନେ ଆମକୁ ଉଚିତ ଶିକ୍ଷା ଦେବା ସହିତ ଆମ ଭବିଷ୍ୟତ ଜୀବନକୁ ସରଳ ଏବଂ ଆଲୋକିତ କରିଥାନ୍ତି। ସେହି ଗୁରୁମାନଙ୍କୁ ସମ୍ମାନ ଜଣାଇବା ପାଇଁ ଆମେ ପ୍ରତିବର୍ଷ ଗୁରୁ ଦିବସ ପାଳନ କରିଥାଉ। ତେବେ ପ୍ରଶ୍ନ ଉଠେ, ଗୁରୁ ଦିବସ କେବେଠାରୁ ପାଳନ କରାଯାଉଛି? ପ୍ରକୃତରେ ଏହି ଦିନଟି ହେଉଛି ଭାରତର ମହାନ ଦାର୍ଶନିକ ତଥା ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜନ୍ମଦିନ। 1888 ମସିହା ସେପ୍ଟେମ୍ବର 5 ତାରିଖ। ଏହି ଦିନ ତାମିଲନାଡୁର ସର୍ବପଲ୍ଲୀ ଗ୍ରାମରେ ଏକ ଗରିବ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ ରାଧାକ୍ରିଷ୍ଣନ। ବହୁତ କଷ୍ଟରେ ସେ ତାଙ୍କର ପ୍ରାଥମିକ ଶିକ୍ଷା ସମାପ୍ତ କରିଥିଲେ। ସେ ପିଲାବେଳୁ ବହୁତ ନମ୍ର ଓ ସୁଧାର ଥିଲେ। ତାଙ୍କର ଏହି ଗୁଣ ପାଇଁ ସାଙ୍ଗସାଥୀ, ଶିକ୍ଷକ, ଅଧ୍ୟାପକମାନେ ତାଙ୍କୁ ବହୁତ ଭଲ ପାଉଥିଲେ। ସେ BA ପରୀକ୍ଷାରେ ବିଶ୍ୱବିଦ୍ୟାଳୟ ସ୍ତରରେ ସର୍ବୋଚ୍ଚ ସ୍ଥାନ ଅଧିକାର କରିଥିଲେ। ମାଡ୍ରାସର ପ୍ରେସିଡେନ୍ସି କଲେଜର ଅଧ୍ୟାପନା କରି ଦର୍ଶନ ଶାସ୍ତ୍ରରେ ସେ ଡକ୍ଟରେଟ୍ ଲାଭ କଲେ। ଏହାପରେ ସେ ମହୀଶୂର ବିଶ୍ୱବିଦ୍ୟାଳୟରେ ମୁଖ୍ୟ ଅଧ୍ୟାପକ ହେଲେ। ସେ ଥିଲେ ଜଣେ ଆଦର୍ଶ ଶିକ୍ଷକ। ଛାତ୍ରମାନଙ୍କୁ ବହୁତ ଭଲ ପାଉଥିଲେ। ଏହି କ୍ରମରେ ସେ ବନାରସ ବିଶ୍ୱବିଦ୍ୟାଳୟର ପ୍ରଥମ କୁଳପତି ଭାବେ ଅଭିଷିକ୍ତ ହେଲେ। ପରେ ସେ ଭାରତର ଉପରାଷ୍ଟ୍ରପତି ଏବଂ ରାଷ୍ଟ୍ରପତି ହେଲେ। ରାଧାକ୍ରିଷ୍ଣନ ଦେଖିଲେ ଯେ ଭାରତରେ ଶିକ୍ଷକ ସମାଜ ବହୁତ ଅବହେଳିତ ହେଉଛନ୍ତି। ଶିକ୍ଷକମାନଙ୍କୁ ସମ୍ମାନ ଦେବା ଉଦ୍ଦେଶ୍ୟରେ ନିଜ ଜନ୍ମଦିନ ସେପ୍ଟେମ୍ବର 5 ତାରିଖକୁ ଗୁରୁ ଦିବସ ରୂପେ ପାଳନ କରିବାକୁ ସମସ୍ତଙ୍କୁ ନିବେଦନ କରିଥିଲେ। ଯେହେତୁ ସେ ସମସ୍ତଙ୍କ ପ୍ରିୟ ଥିଲେ, ତେଣୁ ତାଙ୍କ ଆଦେଶକ୍ରମେ ତାଙ୍କୁ ସମ୍ମାନ ଜଣାଇ 1962 ମସିହା ଠାରୁ ସେପ୍ଟେମ୍ବର 5 ତାରିଖ ଆଜିର ଦିନକୁ ଗୁରୁ ଦିବସ ଭାବେ ପାଳନ କରିଆସୁଛୁ। ଆଜି ସେହି ମହାନ ଗୁରୁଙ୍କ ଜୟନ୍ତୀ। ସ୍ୱର୍ଗରେ ଥାଇ ଆମକୁ ଆଶୀର୍ବାଦ କରନ୍ତୁ, ଆମେ ଆପଣଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଯେମିତି ଦେଶ ଓ ଜାତିର ନାମ ରଖୁ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।